ଦେଖନ୍ତୁ ଆପଣମାନେ ଆଜି ଦେଖିପାରୁଥିବେ ଆମ ଢେଙ୍କାନାଳ ଜିଲ୍ଲାର ମହିଷାପାଟଠାରେ ହଜାର ହଜାର ଆମର କୁକୁଡ଼ା ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଯେଉଁଟାକି କୁକୁଡ଼ା ଫାର୍ମର ଯେଉଁ ମାଲିକମାନେ ରହୁଛନ୍ତି, କମ୍ପାନୀ ରହୁଛନ୍ତି, ତାଙ୍କୁ ନାହିଁ ନଥିବା ଅସୁବିଧା କରୁଛନ୍ତି। ଆମେ ଡାଇରେକ୍ଟ ଯିବା ଲୋକମାନଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା କଥା ହେଇଯିବା। ମୋ ନାଁ ହେଲା ଚିତ୍ତରଞ୍ଜନ ପଟ୍ଟନାୟକ, ମୁଁ ସାଲେପୁରରୁ ଆସିଛି। ଆଜ୍ଞା, କୁକୁଡ଼ା ଚାଷରେ ଆମର ବହୁତ ଲସ୍ ହେଉଛି, ଆମେ ଆଉ ଫାର୍ମ ଚଳେଇବା ଅବସ୍ଥାରେ ନାହିଁ, ଆମର ପିଲାମାନେ ପଢ଼ିବା ବି ନାହିଁ, ଆମେ ବର୍ତ୍ତମାନ ରାଜରାସ୍ତାରେ ଆସି ବସିଲୁଣି। ତେଣୁ ଯଦି ସରକାର ଆମର କି କମ୍ପାନୀ ଆମ କଥା ନ ବୁଝେ, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ, ଏହା ହେଉଛି ଆମର ଲକ୍ଷ୍ୟ। ଅସୁବିଧା ଆମକୁ ଯେଉଁ ଗ୍ରୋଇଂ ଚାର୍ଜ ଦିଆହେଉଛି ତା ଆମ ଖର୍ଚ୍ଚ ତୁଳନାରେ ବହୁତ କମ୍, ତେଣୁ ଆମେ ଆଉ ଚାହୁଁନୁ ସେ ଗ୍ରୋଇଂ ଚାର୍ଜରେ କାମ କରିବା ପାଇଁ। ତେଣୁ ଆମର ଗ୍ରୋଇଂ ଚାର୍ଜ ବଢ଼ାଯାଉ, ନଚେତ ଆମେ ଫାର୍ମରେ ଛୁଆ ପକାଇବୁ ନାହିଁ, କମ୍ପାନୀ ସବୁ କମ୍ପାନୀକୁ ଆମେ ବୟକଟ କରିବୁ। ଆଜ୍ଞା, ଆପଣ ଦେଖିପାରୁଥିବେ ଲୋକଙ୍କର ପ୍ରତିକ୍ରିୟା କ'ଣ ତୀବ୍ରତର ହେଇଗଲାଣି ତାଙ୍କ ପ୍ରତିକ୍ରିୟା, ଯେଉଁଟାକି ବହୁତ ଆଉ ଜଣଙ୍କର ନବା ଆମ ପାଖରେ ଅଛନ୍ତି। ମୁଁ ସାର୍, ମୋ ନାଁ ନବୀନ ଦାସ, ସୋନପୁର ଡିଷ୍ଟ୍ରିକ୍ଟ। ମୁଁ ଗୋଟେ ଫାର୍ମର, ପଶୁପତି କମ୍ପାନୀ ଏମିତି କରୁଛି ଲାଷ୍ଟ ସମୟରେ ଫିଡ୍ସ ବି ଯୋଗାଇ ପାରୁନି, ଆର୍ ସେ ଲୋକ ଯେତେବେଳେ ବିନା ଫିଡ୍ସରେ ଗୋଟେ ଚିକ୍ସ କେତେ ଦିନ ହେତା ଗ୍ରୋଥ୍ ହେବ ତା ସେ ପିରିୟଡ଼ରେ ସେ ଉଠଉଛି, ଆର୍ ଯାହାକି ଆମର ଲସ୍ ହେଉଛି, ବାରମ୍ବାର ଲସ୍ ହେଉଛି। ସେ ଆମକୁ ଗୋଟେ ଆମେ ଫାର୍ମ ମାଲିକ, କୁକୁଡ଼ା ମାଲିକ ଆମକୁ ଚୋର ସାବ୍ୟସ୍ତ କରୁଛି। ଏଠି କୁକୁଡ଼ା ଚାଷୀମାନଙ୍କର ବହୁତ ପ୍ରକାର ଅସୁବିଧା ଅଛି, ଏଠି ଆଉ ଜଣଙ୍କ ସହିତ ଆମେ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା। ହଁ, ମୁଁ ପ୍ରଥମେ ମିଡ଼ା ଭାଇମାନଙ୍କୁ ନମସ୍କାର କରୁଛି। ମୁଁ ବଡ଼ମ୍ବାରୁ, କଟକ ଜିଲ୍ଲାର ବଡ଼ମ୍ବାରୁ, ସୁଭାଷ ଚନ୍ଦ୍ର ସାହୁ ମୋ ନାଁ। ମୁଁ ଜଣେ 10,000 କାପାସିଟିର ଜଣେ ଫାର୍ମ ମାଲିକ। ମୁଁ ମିଡ଼ିଆ ମାଧ୍ୟମରେ ପ୍ରଥମେ ସରକାରଙ୍କୁ ନିବେଦନ କରୁଛି ଯେ ଏଥିରେ ସବୁ ଯେତେ ଓଡ଼ିଶାରେ ଯେତେ କମ୍ପାନୀ ଏମାନେ ଅଛନ୍ତି ସେମାନଙ୍କୁ ପକ୍ଷଭୁକ୍ତ କରନ୍ତୁ। ଆଜି ଢେଙ୍କାନାଳରେ ଯେଉଁ ମହାସମାବେଶ ଏଠି ଚାଲିଛି କୁକୁଡ଼ା ଚାଷୀ ଭାଇମାନଙ୍କର, ସେମାନଙ୍କର ଯେଉଁ ଏଜେଣ୍ଡା ରହିଛି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, କିଭଳି ଏ ସମସ୍ୟାର ସମାଧାନ ହେବ, କମ୍ପାନୀମାନଙ୍କୁ ଡାକି ଏହାର ସୁସମାଧାନ ଯଥାଶୀଘ୍ର ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଏ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ, ଏବଂ ଏଇ ଯେଉଁ ସରକାର ଚାଲିଛି ଓଡ଼ିଶାରେ ଅନ୍ଧ ସରକାର, ଏ ଅନ୍ଧ ସରକାର ପତନ ନିଶ୍ଚିତ ଭାବରେ ଆଗାମୀ 24 ଯେଉଁ ମସିହା ଆସୁଛି ସେଥିରେ ହେବ। ସରକାରଙ୍କୁ ପ୍ରଥମେ, ତାପରେ ଯେଉଁ ଆମର ଅଛନ୍ତି କମ୍ପାନୀ ଭାଇମାନଙ୍କୁ ମଧ୍ୟ ନିବେଦନ କରିବି, ଯେତେ ଶୀଘ୍ର ଏ ଗରିବ ଫାର୍ମରମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରି ସେମାନଙ୍କୁ ସୁବନ୍ଦୋବସ୍ତ କମ୍ପାନୀ ଏଇ ଚାଲିବା ପାଇଁ, ଫାର୍ମ ଚାଲିବା ପାଇଁ ବନ୍ଦୋବସ୍ତ କରିବେ। ଏଥିପାଇଁ ମୋର ଶେଷ ବକ୍ତବ୍ୟ, ଜୟ ହିନ୍ଦ। ଦେଖନ୍ତୁ